ମୋହନ ସୁନ୍ଦରଦେବ ଗୋସ୍ୱାମୀ ସଙ୍ଗୀତ ଶିକ୍ଷାରେ ଖୁବ୍ ଆଗ୍ରହ ଥିଲା ତାଙ୍କର। ଆଜନ୍ମ କଳାକାର ମୋହନ ସୁନ୍ଦରଙ୍କୁ ଚଳଚ୍ଚିତ୍ରର ରୂପେଲି ପରଦା ବେଶ ଆକର୍ଷିତ କରିଥିଲା। ସେ କଲିକତା ଯାଇ ବଙ୍ଗଳା ସିନେମାମାନ ଦେଖିଲେ। ବିଶେଷ କରି ଚାର୍ଲି ଚାପ୍ଲିନ୍ଙ୍କ ଅଭିନୀତ ଚଳଚ୍ଚିତ୍ରର ପ୍ରଭାବ ହେତୁ ଓଡ଼ିଆ ଭାଷାରେ ଚଳଚ୍ଚିତ୍ରଟି ନିର୍ମାଣ କରିବା ଲାଗି ଉଦ୍ୟମ ଆରମ୍ଭ କରିଥିଲେ। 1935ରେ ତାଙ୍କର ସ୍ୱପ୍ନ ସଫଳ ହେଲା। ସେପ୍ଟେମ୍ବର 19 ତାରିଖରୁ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ଚିତ୍ରୋତ୍ତୋଳନ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରଭୁପଦ ମୋହନ ସୁନ୍ଦରଦେବ ଗୋସ୍ୱାମୀ ସର୍ବପ୍ରଥମ ଓଡ଼ିଆ କଳାଧଳା ସବାକ ଚଳଚ୍ଚିତ୍ର ସୀତା ବିବାହର ଚିତ୍ରନାଟ୍ୟ ରଚନା କରି ନିର୍ଦ୍ଦେଶନା ଦେବା ସହିତ ପ୍ରଯୋଜନା କରିଥିଲେ। ଏହି ସିନେମା ନିର୍ମାଣରେ ସର୍ବମୋଟ 29,781 ଟଙ୍କା 10 ଅଣା ଖର୍ଚ୍ଚ ହୋଇଥିଲା। ଏହି ଚଳଚ୍ଚିତ୍ରଟି 1936 ଏପ୍ରିଲ 28ରେ ପୁରୀର ଲକ୍ଷ୍ମୀ ଟକିଜ୍ରେ ମୁକ୍ତିଲାଭ କରିଥିଲା। ଓଡ଼ିଆ ଚଳଚ୍ଚିତ୍ର ପ୍ରତି ମୋହନ ସୁନ୍ଦରଦେବ ଗୋସ୍ୱାମୀଙ୍କ ଉଲ୍ଲେଖନୀୟ ଅବଦାନ ତାଙ୍କୁ ଅମର କରି ରଖିଛି। ଏହି କାଳଜୟୀ ପୁରୁଷଙ୍କୁ ତାଙ୍କ ଜୟନ୍ତୀରେ ପ୍ରଣାମ ଓଡ଼ିଶାର ପ୍ରଣାମ ସହ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି।